ବର୍ଷ ବର୍ଷ ପରେ ବଦଳିବ ଏମାନଙ୍କ ଭାଗ୍ୟ। ସୁନା ଭଳି ଚମକିବ ଯେଉଁ କାର୍ଯ୍ୟରେ ହାତ ଦେବେ ସଫଳତା ମିଳିବ। ଟଙ୍କା ପଇସାର ଅଭାବ ଦୂର ହେବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 6 ଜୁଲାଇ ଦେବଶୟନ ଏକାଦଶୀ। ପୌରାଣିକ ମାନ୍ୟତା ଅନୁସାରେ ଏହି ଏକାଦଶୀରୁ ହିଁ ପ୍ରଭୁ ବିଷ୍ଣୁ 4 ମାସ ପର୍ଯ୍ୟନ୍ତ ଯୋଗ ନିଦ୍ରାରେ ରହିଥାନ୍ତି। ଏହି କାରଣରୁ ହିଁ ଚତୁର୍ମାସର ଆରମ୍ଭ ହୋଇଥାଏ। ଦୀର୍ଘ ବର୍ଷ ପରେ ଦେବଶୟନ ଏକାଦଶୀରେ ଦୁର୍ଲଭ ସଂଯୋଗ ହେବାକୁ ଯାଉଛି। ଏହି ଦିନ ସାଧ୍ୟ ଯୋଗ, ଶୁଭ ଯୋଗ, ତ୍ରିପୁଷ୍କର ଯୋଗ ଓ ରବି ଯୋଗର ବିଶେଷ ସଂଯୋଗ ହେବାକୁ ଯାଉଛି। ଗ୍ରହଙ୍କ ଏହି ଦୁର୍ଲଭ ସଂଯୋଗ କାରଣରୁ କିଛି ରାଶି ବ୍ୟକ୍ତି ବିଶେଷଙ୍କ ଉପରେ ଲକ୍ଷ୍ମୀ ନାରାୟଣଙ୍କ ଆଶୀର୍ବାଦ ସହ ଧନ ସମ୍ପତ୍ତି ବୃଦ୍ଧି ହେବ। ବୃଷ, ଏହି ଶୁଭ ସଂଯୋଗ ଫଳରେ ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ଆର୍ଥିକ ଦୃଷ୍ଟିରୁ ବେଶ ଲାଭବାନ ହେବେ। ବ୍ୟବସାୟରେ ବଡ଼ ଲାଭ ମିଳିବ। ଭୂମି ଯାନ କିଣିବାର ଯୋଗ ରହିଛି। କର୍କଟ, ଚାକିରି ଠାରୁ ଆରମ୍ଭ କରି ବ୍ୟବସାୟ ସବୁଥିରେ ବଡ଼ ଲାଭ ମିଳିବ। ଘରେ ଶୁଭ କାର୍ଯ୍ୟରେ ଯୋଗ ରହିଛି। ନକାରାତ୍ମକ ଶକ୍ତି ଦୂର ହେବ। ପରିବାର ସଦସ୍ୟଙ୍କ ସହ ସମ୍ପର୍କ ମଜବୁତ ହେବ। ଅଟକିଥିବା କାମ ପୂରଣ ହେବ। କନ୍ୟା, ଆର୍ଥିକ ସମସ୍ୟା ଦୂର ହେବ। ପରିବାରରେ ହସ ଖୁସିର ବାତାବରଣ ରହିବ। ବିବାଦ ଦୂର ହେବ। ଟଙ୍କା ନିବେଶ କରି ଲାଭବାନ ହେବେ। ଧନୁ, ଚାକିରିରେ ପଦୋନ୍ନତି ଯୋଗ ରହିଛି। ଦରମା ବୃଦ୍ଧି ହେବ। କର୍ମକ୍ଷେତ୍ରରେ ସଫଳତା ହାସଲ କରିବେ। ଧାର୍ମିକ କାର୍ଯ୍ୟରେ ରୁଚି ବଢ଼ିବ। ମୀନ, ବ୍ୟବସାୟରେ ବଡ଼ ଲାଭ ମିଳିବ। ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବ। ବିଦେଶ ଯାତ୍ରାର ଯୋଗ ରହିଛି।